ସଚକ୍ଷେ ଯାହା ଦେଖିଲ ଆଉ ହୃଦୟରେ ଯାହା ଅନୁଭବ କଲ ସେ ସମସ୍ତ ବିଷୟ ମୋ ପ୍ରଭୁଙ୍କ ସାମୁରେ ବଖାଣିବ। ସେ ନିଜେ ଆସି ରାବଣ ବିନାଶୀ ମୋତେ ଦାନବ ପୁରୀରୁ ଉଦ୍ଧାର କରିନେବେ। ନହେଲେ ଆଉ 2 ମାସ ପରେ ଦଶାନନ ମୋର ସତୀତ୍ୱ ଉତ୍ଥାନ କରିବ। অশ্রুপাত করো নাহি মাতা, দাস প্রাণে লাগে মহাব্যথা। তুম করুণ মুখ মণ্ডল নিষ্পাপ নয়নর বার্তা ଆଉ ମାତୃବତ ବାତ୍ସଲ୍ୟ ସ୍ନେହ ମୁଁ ଭୁଲିଯିବି ନାହିଁ ମା। ତୁମ ନିଦାରୁଣ ଦୁଃଖ ଦେଖି ମୋ ବକ୍ଷ ବିଦୀର୍ଣ୍ଣ ହୋଇଯାଉଛି। ମୁଁ ଆଉ ସମ୍ଭାଳି ପାରୁନାହିଁ ମା, ଧୈର୍ଯ୍ୟ ଧରି ପାରୁନାହିଁ। ମାତୃ ଶ୍ରୀ ଚରଣ ତଳେ କରୁଛି ପ୍ରତିଜ୍ଞା, 1 ମାସ ମଧ୍ୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଣି ହଟାଇବି, ନହିବ ଅନ୍ୟଥା। ମୋତେ ବିଦାୟ ଦିଅନ୍ତୁ ମାତା। ଯିବ ହେଲେ ମୁଁ ଜାଣେ ତୁମେ ଆସିଲା ବେଳୁ ଅନାଥରେ ଅଛ। ଯାଅ ଏଇ ଅଶୋକ ବନରେ ସୁସ୍ୱାଦୁ ଫଳମୂଳ ଉଦର ପୂର୍ଣ୍ଣ କରି ଭୋଜନ କରିବ, ଆଉ ବିଶ୍ରାମ ପରେ ଫେରିଯିବ। ମାତା ଜୟ ଜନନୀ ଜୟ।